ପିଲାମାନେ, ସମସ୍ତଙ୍କୁ ସ୍ୱାଗତ ଆମ ଚ୍ୟାନେଲକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ଓଏସଟିଇଟିର 2021ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଯଦି ଆପଣମାନେ ଓଏସଟିଇଟି 2024 ପାଇଁ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଆପଣମାନେ OSSSରେ ମଧ୍ୟ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ଆମ ଚ୍ୟାନେଲରେ ମଧ୍ୟ ଫ୍ରି ଅଫ୍ କଷ୍ଟରେ ଅନଲାଇନ୍ କ୍ଲାସ୍ କରିପାରିବେ। ତ ଦେଖନ୍ତୁ, ଆପଣଙ୍କର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହିଛି? ଭାରତୀୟ ସୈନିକମାନଙ୍କର ସାହସ ଅତୁଳନୀୟ, ରେଖାଙ୍କିତ ଅଂଶଟି କେଉଁ ପଦ ହେଲା? ଭାରତୀୟ ସୈନିକମାନଙ୍କର ଅତୁଳନୀୟ ଅଟେ କ'ଣ? ଆପଣଙ୍କର ଅର୍ଥ ପ୍ରକାଶ କରିପାରିଲା ନାହିଁ। ଯଦି ଆମେ ଖାଲି ଲେଖିବା ସାହସ ଅତୁଳନୀୟ, ତ ଆପଣଙ୍କର ଅର୍ଥ ପ୍ରକାଶ କରୁଛି, ସାହସ ଅତୁଳନୀୟ ଅଟେ ହେଲା। ତ ଦେଖନ୍ତୁ, ସାହସ ଆପଣଙ୍କର ନା ଗୁଣବାଚକ ବିଶେଷ୍ୟ ହେଲା। ଅପସନ୍ ଏ ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ପାଇଁ ଯିବା। ବିନ୍ଦୁ ବିନ୍ଦୁ ଜଳ ରହିଛି ଚାରୁ କୁଟୀର ବାଳେ, ତୁଷାର ବୃଷ୍ଟି କି ହୋଇଛି ନବ ତମାର ଦଳେ। ତ ଦେଖନ୍ତୁ, ଆପଣଙ୍କର ବୃଷ୍ଟି କି ଅଛି। ଯଦି ଆପଣଙ୍କର ଦୁଇଟା ପାଦ ମଧ୍ୟରେ କି କିବା ଲାଗି ଆପଣଙ୍କର ଯୋଡ଼ିଥିବ, ତାହେଲେ ଆମେ କ'ଣ କରିବା ନା ଉତ୍ପ୍ରେକ୍ଷା କରିବା। ତାହେଲେ ମୋତେ କହିଲେ ଶ୍ଲେଷ କେଉଁ କ୍ଷେତ୍ରରେ କରିବା? ଯଦି ଆପଣ ଗୋଟେ ଏକ୍ଜାମ୍ପଲ୍ ଦେଉଛି କ'ଣ, ବାବୁ ନାକଶିରି ଯୋଗ୍ୟ ଦାନ ଯେସାକୁ ହେଲା। ଏଇଟା ଆପଣ କିଏ କାହାକୁ କହିଥିଲେ? ଆଉ ଗୋଟେ ଆପଣଙ୍କ ନେକ୍ସଟ ପଦ କ'ଣ ଥିଲା, ଏଠି ମୋ ଲକ୍ଷ୍ୟ ନାହିଁ। ତ ଏଇଟା ଆପଣଙ୍କର କିଏ କାହାକୁ କହିଥିଲେ? ଏଇଟା ଆପଣଙ୍କର ରାମ ଲକ୍ଷ୍ମଣଙ୍କୁ କହିଥିଲେ। କାହିଁ କହିଥିଲେ ନା ସେ ଯେଉଁ ପଦ ଆପଣଙ୍କର କହିଥିଲେ, ସେଇ ପଦ ଗୁଡ଼ିକର ଆପଣଙ୍କର ଗୋଟିଏ ପଦ ଥିଲା, କିନ୍ତୁ ତାର ଅର୍ଥ ଭିନ୍ନ ଅର୍ଥ ପ୍ରକାଶ କରୁଥିଲା। ସେଇଥିପାଇଁ ତାକୁ ଆମେ ଶ୍ଲେଷ କହିଥାଉ ହେଲା। ତ ଉପମା କାହାକୁ କହିଥାଉ ଆମେ? ଉପମା ଯେତେବେଳେ ଆପଣଙ୍କର ଦୁଇଟା ପାଦରେ ଆପଣଙ୍କର ପରି, ଯେସନ, ତୁଲ୍ୟ, ସାଦୃଶ, ଭଳି ଏଇଭଳିଆ ଆପଣଙ୍କର ଗୋଟେ ୱାର୍ଡ଼ ଲାଗିଥିବ, ସେଇ କ୍ଷେତ୍ରରେ ଆମେ ଉପମା କରିବା। ରୂପକ ଯେତେବେଳେ କରିବା, ଯଦି ଆପଣଙ୍କର ଉପମେୟ ଉପମାନ ମଧ୍ୟରେ ଆପଣଙ୍କର କୌଣସି ଡିଫରେନ୍ସ ରହୁନଥିବ, ତ ଆପଣଙ୍କର ଉପମେୟ ଏବଂ ଉପମାନ ଆପଣଙ୍କର ଅଭିନ୍ନ ରହୁଥିବେ, ସେଇ କ୍ଷେତ୍ରରେ ଆମେ ରୂପକ କରିବା। ଫର୍ ଏକ୍ଜାମ୍ପଲ୍ ଚନ୍ଦ୍ରମୁଖୀ ହେଲା। ଏବଂ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଦରିଦ୍ରତା ପଙ୍କପୂର୍ଣ୍ଣ। ଦରିଦ୍ରଟା ଆପଣଙ୍କର କ'ଣ? ଉପମେୟ। ପଙ୍କପୂର୍ଣ୍ଣ କ'ଣ? ଆପଣଙ୍କର ଉପମାନ। ମାନେ କ'ଣ? ଦରିଦ୍ରକୁ ଆପଣଙ୍କର ପଙ୍କ ଯଦି ଆପଣ କମ୍ପେୟାର କରୁଛନ୍ତି, ସେ କ୍ଷେତ୍ରରେ ଆପଣଙ୍କର ପଙ୍କ ଆଉ ଦରିଦ୍ର ଆପଣଙ୍କର ଅଭିନ୍ନ ରହୁଛନ୍ତି, ଆପଣଙ୍କର କୌଣସି ଡିଫରେନ୍ସ ରହୁନାହିଁ। ତ ସେଇ କ୍ଷେତ୍ରରେ ଆପଣ ରୂପକ କରିବେ। ନେକ୍ସଟ କ୍ୱେଶ୍ଚନ୍ ପାଇଁ ଯିବା। ଅକ୍ଷୀର ପଛରେ ସମସ୍ତ ପଦଟି କ'ଣ ହେବ? ଅକ୍ଷୀର ପଛରେ ଆପଣଙ୍କର ଅନକ୍ଷ। ଅନକ୍ଷ ସ୍ପେଲିଂ କ'ଣ? ଅନକ୍ଷ, ଅନକ୍ଷ ବା ଆପଣଙ୍କର କ'ଣ? ପରୋକ୍ଷ। ଏଇଟା ମନେ ରଖନ୍ତୁ, ପରୋକ୍ଷ। ତ ଦେଖନ୍ତୁ, ଆପଣ ଯଦି କ୍ୱେଶ୍ଚନ୍ ଆସିଥିବ ଅକ୍ଷୀର ଆଗରେ ଆମେ କ'ଣ କରିଥାଉ ନା ପ୍ରତ୍ୟକ୍ଷ କରିଥାଉ ହେଲା। ତ ଆପଣଙ୍କର ଯେହେତୁ ଅକ୍ଷୀର ପଛରେ କହିଛି, ଆପଣ ପରୋକ୍ଷ କରିବେ। ନେକ୍ସଟ କ୍ୱେଶ୍ଚନ୍ ପାଇଁ ଯିବା। କେଉଁ ଶବ୍ଦଟି କୃତ୍ ପ୍ରତ୍ୟୟ ଅ ଯୋଗରେ ଗଠିତ? ଆପଣଙ୍କର କେଉଁଟା ଆପଣଙ୍କର କୃତ୍ ପ୍ରତ୍ୟୟ ଅ ଲାଗିଛି ନା ଘାତ ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଆପଣଙ୍କର କ'ଣ ଅଛି? କେଉଁ ଶବ୍ଦରେ ସ୍ୱତ୍ୱବିଧି ନିୟମର ବ୍ୟତିକ୍ରମ ଘଟି ନାହିଁ? ତାମାନେ ଆପଣଙ୍କର ସ୍ୱତ୍ୱବିଧି ନିୟମକୁ ଆପଣଙ୍କର ପାଳନ କରିଛି। ତ ଆପଣଙ୍କର କେଉଁଟା ହେବ? ସ୍ୱତ୍ୱବିଧି ନିୟମ କ'ଣ ଫାଷ୍ଟ ବୁଝନ୍ତୁ। ଯଦି ଆପଣଙ୍କର ଶବ୍ଦରେ ଅ ବା ଆ ପରେ ମୂର୍ଦ୍ଧନ୍ୟ ଥିବ, ତାହେଲେ ଆପଣଙ୍କର ଦନ୍ତେଶ ହେବ ହେଲା। ଦେଖନ୍ତୁ, ଆପଣଙ୍କର ବସନ୍ତ ଅଛି। ବସନ୍ତରେ ଆପଣ ଯଦି ଭାଙ୍ଗିବା, ବ ହଳନ୍ତ ଅ କରିବା ପ୍ଲସ୍ ଦନ୍ତେଶ କରିବା, ତ ଆପଣଙ୍କର ଫାଷ୍ଟ କଣ୍ଡିସନ୍ ସାଟିସ୍ଫାଏ କରୁଛି। ତ ଆପଣଙ୍କର option number A right answer ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ପାଇଁ ଯିବା। ସତୀର୍ଥ ଏହା କେଉଁ ସମାସ ନିଷ୍ପନ୍ନ ପଦ? ସତୀର୍ଥ, ସପରିବାର, ଆପଣଙ୍କର କ'ଣ? ସହାର୍ଥକ ବହୁବ୍ରୀହି, ଅପସନ୍ ନମ୍ବର ଏ। ଷଣ୍ଢକୁ ପଘା ନାହିଁ, ରେଖାଙ୍କିତ ପଦଟି କେଉଁ ବିଭକ୍ତି? ଷଣ୍ଢକୁ, କୁକୁ ପାଇଁ ନିମିତ୍ତ। କିଛି ପିଲା ଚତୁର୍ଥୀ କରିବେ, କିଛି ପିଲା ଦ୍ୱିତୀୟା କରିବେ, କିନ୍ତୁ ମୋ ପକ୍ଷରେ ମୁଁ ଦ୍ୱିତୀୟାକୁ ସିଲେକ୍ଟ କରିବି ହେଲା। ଦେଖନ୍ତୁ, ଆପଣଙ୍କ ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା? ଶୁଦ୍ଧ ଶବ୍ଦଟିକୁ ବାଛ। ସ୍ୱର୍ଗତଃ, ମାମୁଁ, ଓତପ୍ରୋତ, ସାକ୍ଷୀ ଗୋପାଳ। ସ୍ୱର୍ଗତରେ ଆପଣଙ୍କର ବିସର୍ଗ ରହିବ ନାହିଁ। ମାମୁଁରେ ଆପଣଙ୍କର ଚନ୍ଦ୍ରବିନ୍ଦୁ ରହିବ ନାହିଁ ହେଲା। ସାକ୍ଷୀ ଗୋପାଳ ଆପଣଙ୍କର ଭୁଲ ଅଛି, ଏଇଟା ଆପଣଙ୍କର ହସେଇବା କଥା ସାକ୍ଷୀ ଗୋପାଳ। ଓତପ୍ରୋତ ଆପଣଙ୍କର option number C right answer ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ପାଇଁ ଯିବା। ଅଶୁଦ୍ଧି ନଥିବା ବାକ୍ୟଟିକୁ ଚିହ୍ନାଅ। ରଥଯାତ୍ରାରେ ଜନତାମାନଙ୍କର ପ୍ରବଳ ଭିଡ଼ ହୁଏ ହେଲା। ଜନତାମାନଙ୍କର ଆପଣଙ୍କର ଏଇଠି ଭୁଲ ଆସିଗଲା। କୋଣାର୍କର କଳା ପାଟବତା ମନମୁଗ୍ଧକର, ଆପଣଙ୍କର ଠିକ୍ ଲାଗୁଛି। ଅଲିମ୍ପିକ୍ କ୍ରୀଡ଼ା ପ୍ରତିଯୋଗିତାରେ ଭାରତୀୟ ଦଳ ଏଥର ଅଧିକ ପଦକ ପାଇଛନ୍ତି, ଆପଣଙ୍କର ଏଇଟା ବି ଭୁଲ ଲାଗୁଛି। ନେକ୍ସଟ ଦେଖନ୍ତୁ, ଆପଣ କ'ଣ ଅଛି ନା ଭୁବନେଶ୍ୱର ଓଡ଼ିଶାର ବୃହତ୍ତମ ନଗର, ଆପଣଙ୍କର ଏଇଟା ବି ଭୁଲ ଅଛି। ତ ଅପସନ୍ ନମ୍ବର ବି ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ପାଇଁ ଯିବା। ତ ଆପଣଙ୍କର ଓଡ଼ିଆର ପେସେଜ୍ ମୁଁ ଡିସ୍କସନ୍ କରିବି ନାହିଁ। ପେସେଜ୍ କ୍ୱେଶ୍ଚନ୍ ଟେଲିଗ୍ରାମ ଗ୍ରୁପରେ ସେୟାର କରିଦେବି। ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରି ମଧ୍ୟ ସେଇ କ୍ୱେଶ୍ଚନ୍ ଡିସ୍କସନ୍ କରିପାରିବେ। ଆପଣମାନେ ଦେଖିବେ, ଯଦି ଆପଣଙ୍କର ଆସିଲା ଇଜି ହେଲା କରିବେ, ଯଦି ନ ଆସିଲା ତ ଆପଣମାନଙ୍କୁ ମୁଁ ଏଇ ମାନେ ଆନ୍ସର୍ କି ସେୟାର କରିଦେବି ହେଲା। ଦେଖନ୍ତୁ, ନେକ୍ସଟ କ'ଣ ଅଛି? ଯତି ପଡ଼ିବା ରୂଢ଼ିଟି କେଉଁ ଅର୍ଥରେ ପ୍ରଚଳିତ? ଯତି ମାନେ କ'ଣ? ଜାତକ। ଜାତକ ପଡ଼ିବା ମାନେ କ'ଣ? ଆପଣଙ୍କର ମେଳ ଖାଇବା। ଅପସନ୍ ଏ ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ପାଇଁ ଯିବା। ଛଇ ଦେଖାଇବା, କଥା ନାହିଁ ବେଶୀ ଛଇ ଦେଖାନା ମାନେ କ'ଣ? ରଙ୍ଗ ଢଙ୍ଗ, ଭଙ୍ଗୀ ଦେଖାନା ହେଲା, ଢଙ୍ଗ ଭଙ୍ଗୀ, ଅପସନ୍ ନମ୍ବର ବି। ନେକ୍ସଟ କ୍ୱେଶ୍ଚନ୍ ପାଇଁ ଯିବା। ଖାଇବାର ପୁତ୍ର ଗଲା ମଥୁରାପୁରକୁ ରେଖାଙ୍କିତ ଅଂଶଟି କେଉଁ ପଦ? ଖାଇବାର ପୁଅ, ତ ଆପଣଙ୍କର ପୁଅର ଗୁଣ ବୁଝିଲା ମାନେ କ'ଣ? ବିଶେଷଣ। ତ ଆପଣଙ୍କର ଖାଇବା କ'ଣ? ଗୋଟେ କ୍ରିୟା, ତ କ୍ରିୟାଜ ବିଶେଷଣ। ତ ଆପଣଙ୍କର କ୍ରିୟାଜ ବିଶେଷଣ ନାହିଁ, ଖାଲି ବିଶେଷଣ ଅଛି, ତ ଅପସନ୍ ନମ୍ବର ଡି କରିବା ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଅଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ତଦ୍ଧିତାର୍ଥ ଶବ୍ଦ? ତ ତଦ୍ଧିତ କାହାକୁ କୁହନ୍ତି ନା ଶବ୍ଦଯୁକ୍ତ ପ୍ରତ୍ୟୟ। କୃଦନ୍ତ କାହାକୁ କୁହନ୍ତି? ଧାତୁଯୁକ୍ତ ପ୍ରତ୍ୟୟ। ତ ଆପଣଙ୍କର ଶବ୍ଦ କେଉଁଟା ଦେଖନ୍ତୁ ଅଛି। ଗଦ୍ୟ ଆପଣଙ୍କର ଶବ୍ଦ ଆସୁନାହିଁ ହେଲା, ତ ଶିଷ୍ୟ ଆପଣଙ୍କର ଆସୁନାହିଁ, ଭୃତ୍ୟ ଆସୁନାହିଁ, ଧୈର୍ଯ୍ୟ। ଧୈର୍ଯ୍ୟ ମାନେ କ'ଣ ନା ଧୀର ଯୁକ୍ତ ଅ ହେଲା, ସରି, ଧୀର ଯୁକ୍ତ ଜ, ଧୈର୍ଯ୍ୟ ହେଲା। ତ ଧୈର୍ଯ୍ୟର ଆମର ଧୀର ଶବ୍ଦ ହେଲା, ତ option number C right answer ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ପାଇଁ ଯିବା। ସ୍ୱଭିବ ଉତ୍କଳ ସଦ୍ମେ ସଦାଶୟା ସରେ ଯଥା ପଦ୍ମ ପଦ୍ମେ ପଦ୍ମାଳୟା ହେଲା। ତ ଦେଖନ୍ତୁ, ଆପଣଙ୍କ ଯଥା ଲାଗିଛି। ଯଥା ମାନେ କ'ଣ? ମୁଁ ଆପଣଙ୍କୁ ଜଷ୍ଟ ଆଗରୁ କହି ଆସିଲି କ'ଣ, ଯଦି ଯଥା, ଯେସନ, ଭଳି, ତୁଲ୍ୟ, ସାଦୃଶ୍ୟ ଏଇଭଳି ଗୋଟେ ଆପଣଙ୍କର ୱାର୍ଡ଼ ଲାଗିଥିବ, ସେଇ କ୍ଷେତ୍ରରେ ଆପଣ କ'ଣ କରିବେ ନା ଉପମା କରିବେ ହେଲା, ଉପମା। ଇଏ ଥିଲା ଆପଣଙ୍କର ଓଡ଼ିଆର କିଛିଟା କ୍ୱେଶ୍ଚନ୍। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଛି, ଆମ ନେକ୍ସଟ ଭିଡ଼ିଓରେ ଆମର ଇଂଲିଶ ଆସୁଛି ଏବଂ ପେଡ଼ାଗୋଜି ଆସୁଛି, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସର କ୍ୱେଶ୍ଚନ୍ ଆସୁଛି। ତ ଆପଣମାନେ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗଙ୍କ ସହ ସେୟାର କରନ୍ତୁ। ଆପଣମାନେ ବହୁ ମାତ୍ରାରେ ସେୟାର କଲେ ଆମେ ଅଧିକ କ୍ୱେଶ୍ଚନ୍ ଡିସ୍କସନ୍ କରିବା ଏବଂ ଲାଇଭ୍ କ୍ଲାସ୍ ଆଣିବା। ତ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।